ମୁଁ ଆପଣମାନଙ୍କୁ କହୁଥିଲି ଯେ ମୋ ସାନ ଭାଇ ବନେଇଥିବା ଜିନିଷ ଗୁଡ଼ିକ କାମ କରେ ବୋଲି। ଚାଲ ଚେକ୍ କରିନେବା। ये कैसे हो गया है? ସକାଳୁ ଫ୍ରେଶ ହେଇକି ଘରକୁ ଆସିଲା ବେଳକୁ ଦେଖିଲି ମା ମାନେ ତାଙ୍କର ସୁଦଶା ବ୍ରତ ପାଇଁ ସାମଗ୍ରୀର ଲିଷ୍ଟ ବନଉଥାନ୍ତି। ମୁଁ ମୋବାଇଲ ଚାର୍ଜିଂ ପାଇଁ କେବୁଲ କନେକ୍ସନ କରୁଥାଏ। ମୋତେ ସାମଗ୍ରୀ ଲିଷ୍ଟ ସହ ଟଙ୍କା ଦେଇ ସାମଗ୍ରୀ ଆଣିବାକୁ କହିଲେ ମୁଁ ବାଇକ୍ ବାହାର କରିବାକୁ ଲାଗିଯାଏ। ସକାଳୁ ବର୍ଷା ହେବା କାରଣରୁ ଟିକେ ବି ଫ୍ରେଶ ଲାଗୁନଥାଏ। ଗାଡ଼ି ବାହାର କରି ବାହାରିଯାଏ ମାର୍କେଟକୁ ପୂଜା ସାମଗ୍ରୀ ପାଇଁ। ବାଟରେ ଭଗବାନ ଶନିଦେବଙ୍କର ମନ୍ଦିର ପଡ଼ିବାରୁ ତାଙ୍କୁ ଜୁହାରି ମାର୍କେଟରେ ପହଞ୍ଚିଯାଏ। ସାମଗ୍ରୀ ସବୁ କିଣାକିଣି ସାରି ବ୍ୟାଗରେ ଭର୍ତ୍ତି କରିନିଏ। ମାର୍କେଟରେ କ୍ଷୀର ନ ମିଳିବାରୁ ଭାଇଙ୍କ ଘରକୁ ଆସିଯାଏ। ସେଠୁ 500 ml କ୍ଷୀର ନେଇକି ଘରକୁ ଆସିଯାଏ। ବାପା ଆଣିଥିବା ମୈସୁର ମିଠା ଦେଖି ଖାଇନିଏ, ଯୋଉଟାକି ଘିଅ ଦ୍ୱାରା ବନାଯାଇଛି। ବଢ଼ିଆ ମୋତେ ଲାଗୁଛି, ବେଟର ଦ୍ୟାନ୍ ଅଦର ସ୍ୱିଟ୍। ଦିନ ସାରା ବର୍ଷା ଯୋଗୁଁ ଗାଧୋଇବା ପାଇଁ କମ୍ଫର୍ଟେବୁଲ ଲାଗୁନଥାଏ। ଖରା କେବଳ ଦେଖାଣିଆ କରୁଥାଏ। ଗାଧୋଇବା ବାହାନାରେ ଗୋଡ଼ ହାତ ଧୋଇ ଏଇ ଘରକୁ ଚାଲି ଆସୁ।